वेलकम टू द मेगा म्यूजिकल मैं फिल्सो आई एम ऑल वॉइस ऑफ ओडिसा जूनियर आज ए मंच रे मेघा भरसिबो टुकुर टुकुर पुरजे तळे आखी संगे आखी मिसि जबो हबो समथिंग समथिंग तबे चलो शीघ्र आरंभ करबा आजर एपिसोड आ आजर एपिसोड रे सुर ताल ओ सात सरगम ग्रुप रो चारि जण प्रतियोगी अछंती डेंजर जोन रे केवल सेति कि नुए राग अनुराग आ संगीत सागर ग्रुप रो चारि जण अछंती डेंजर जोन रे किए जेबे से टॉप 12 को आ किए हेबे पास पास कार है वो टाइ टाइ फिश सबु जानिबा आजिर एपिसोड रे किंतु ता पूर्व चालन तो वेलकम करिबा हम जजेस मानन को जजेस आपन मान को जानिबा को चाहू छी जे आजिर ए एपिसोड रे परफॉर्म करिवे 8 जण प्रतियोगी सुरताल सात सरगम रु 4 जण आ संगीत सागर और राग अनुराग रु 4 जण आ ए 8 जण अछंती डेंजर जोन रे त जजेस मानन को पई आज केते डेंजर हबो से मान को जज करिबा गुडली सर आपन कोन कहिबे इनफैक्ट 8 जन आम ऑलरेडी टॉप 12 रे पाई सारचे जो मैंने वर्तमान अच्छा डेंजर जोन से भितर आउ 4 जन पुणे सिलेक्ट हे तो मुझे चाहेबी जो मैंने वर्तमान आज परफॉर्म करेंगे स्टेज रे समस्त भल गातु बिंदास गातु थैंक यू गुडली सर तुम्हें मैम आप कौन कहे आम से 8 जन कंटेस्टेंट मान को आज ऑडियंस मान को वोटिंग भी बहुत मूल्यवान आउ जजेस मान डिसीजन सहित ऑडियंस मानकर वोटिंग जो कंटेस्टेंट पाइब अधिक निहाति से आग को जीव थैंक यू सो मच पमी मैडम तपू मैडम तो मु कहि भी जे समस्ते बहुत भल रे परफॉर्म करंतु आ समस्त को मो तरफ रु बेस्ट विशेस तबे जजेस माने तो समस्त को निजर बेस्ट विशेस जणी साल छन यदि आपन चाहो छन आपन को फेवरेट कंटेस्टेंट ए शो रो विनर हो ताले जल्दी करंतु वोटिंग तबे आरंभ करबा म्यूजिक रो महामंच अनमोल वॉइस ऑफ ओडिसा जूनियर आम शोर से होती चॉकलेट बॉय सत्य पुणी सार्थक हेले आज परफॉर्मेंस को हजम कर पारे हिला माने एकदम झकास लेट्स वेलकम सत्य सार्थक Sorry.
ବହୁତ ବଢ଼ିଆ ହେଲା ସତ ସତ ମୁଁ ବହୁତ ଏନ୍ଜୟ କଲି। ଆଗକୁ ଖାଲି ଦେଖିବାର ଅଛି ଯେ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି ସେମାନେ କ'ଣ ଗାଉଛନ୍ତି, କିଏ କଟିବ କିଏ ରହିବ, ତାପରେ ହିଁ ଯାଇକି ଡିସିସନ ନେଇ ହେବ, କିନ୍ତୁ ସତ ସତ ବହୁତ ବଢ଼ିଆ ଗାଇଲା। ଥ୍ୟାଙ୍କ ୟୁ ସାର୍। ତମର ପରଫର୍ମାନ୍ସ ଆଜି ମୋତେ ବହୁତ ଭଲ ଲାଗିଲା, ପୁରା ଜୋସ୍ରେ ମନ ଦେଇକି ତମେ ଗୀତ ବୋଲିଛ, ତମ କ୍ୟୁଟ୍ କ୍ୟୁଟ୍ ଆକ୍ଟିଭିଟିଜ୍ ବି ମୋତେ ବହୁତ ଭଲ ଲାଗିଲା। ଗଡ୍ ବ୍ଲେସ୍ ୟୁ। ମୋତେ ବହୁତ ଭଲ ଲାଗିଲା ସତ ସତଙ୍କ ଗୀତ ଆଜି, ୱାର୍ଡିଂସ୍ ଏକଦମ୍ କ୍ଲିୟର ଥିଲା, ପଞ୍ଚ ଗୁଡ଼ା ବହୁତ ବଢ଼ିଆ ଥିଲା, ଆଉ ଏକଦମ୍ ଫିଲ୍ ଦେଇକିରି ଗୀତକୁ ସେ ଗାଇଛି, ଏକଦମ୍ ମାନେ ଏକଦମ୍ କ'ଣ ପୁରା ଜାନ୍ ଦେଇକିରି ଗାଇଛି, ତ ମୋତେ ବହୁତ ଭଲ ଲାଗିଲା। ଏଇ ଟାଇପ୍ର ସ୍ପିରିଟ୍ ସବୁବେଳେ ରଖ। ଥ୍ୟାଙ୍କ ୟୁ ସୋ ମଚ୍ ଜଜେସ୍। ସତ୍ୟ ସାର୍ଥକ, ତମ ଭାଗ୍ୟ ଯେତିକି ଜଜେସ୍ଙ୍କ ହାତରେ ଅଛି ସେତିକି ଅଛି ଜନତାଙ୍କ ହାତରେ, ତ ଜନତାଙ୍କୁ ରିକ୍ୱେଷ୍ଟ କରିବୁ ଯଦି ସତ୍ୟ ସାର୍ଥକ ଆପଣଙ୍କ ଫେଭରେଟ୍ କଣ୍ଟେଷ୍ଟେଣ୍ଟ, ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ SMS କରି ତାକୁ ବହୁତ ଗୁଡ଼ା ଭୋଟ ଦିଅନ୍ତୁ ଆଉ ତାକୁ ସେଭ୍ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ଏବେ ଆମର ଯିଏ ନେକ୍ସଟ କଣ୍ଟେଷ୍ଟେଣ୍ଟ, ସି ଇଜ୍ ସ୍ପାଇସି ବଟ୍ ସି ଇଜ୍ କ୍ୟୁଟ୍, ବିଲିଭ୍ ମି। ତାଙ୍କ ଗୀତ ଶୁଣିଲା ପରେ ଆପଣମାନେ ନିଶ୍ଚୟ କହିବେ ୱା ଭାଇ ୱା, କ୍ୟା ବାତ୍ ହୈ। ୟେସ୍, ସି ଇଜ୍ ସୌମ୍ୟା। ନଚେଇ ତ ଦେଲ, ବଟ୍ ଏବେ ଦେଖିବା ସୁରତାଲ ମାମଲାରେ ଜଜେସ୍ ମାନେ କେତେ ସାଟିସ୍ଫାଏଡ଼୍ ଅଛନ୍ତି।
ପ୍ରଥମେ ଷ୍ଟାର୍ଟ କରିବା ତପୁ ମ୍ୟାଡ଼ାମଙ୍କଠୁ। ତପୁ ମ୍ୟାଡ଼ାମ, ଲାଷ୍ଟ ଟାଇମ୍ ଆପଣ ବହୁତ ରାଗି ଯାଇଥିଲେ ସମୟ ଉପରେ, ବିକଜ୍ ଏତେ ବଡ଼ ରିସ୍କ ନେଇଯାଇଥିଲା, ଆଜିର ପରଫର୍ମାନ୍ସ କେମିତି ଲାଗିଛି? ରାଗି ଥିଲି ବୋଲି ଆଜି ଏଇଟା ବାହାରିଛି, ଏମିତି କରନ୍ତିନି ଘରେ, ମା ବାପା ମା ବାଡ଼ାନ୍ତି, ଯେତେବେଳେ ପାଠ ନ ହୁଏ ମାଡ଼ ଖାଆନ୍ତି, ତାପରେ ପାଠ ଠିକ୍ ହୁଏ। ସେମିତି ସେ ଗାଳି ଖାଇଥିଲା ବୋଲି ଆଜି ବହୁତ ଭଲ ଗାଇଲା। ପ୍ରିଭିୟସ୍ ରାଉଣ୍ଡରେ ଯେମିତି ତାର ପରଫର୍ମାନ୍ସ ଥିଲା, ଆଜି ଫାର୍ ଫାର୍ ବେଟର୍ ଥିଲା। ଖାଲି ଟିକେ ଟିକେ ୱାର୍ଡିଂସ ଟିକେ ଭୁଲ ଭାଲ ହେଲା, ଯେମିତି ମସ୍ତ ମାହୋଲ ମେ, ସେଟା ମାନେ ମାହୋଲରେ, ତ ସେଟା ନେ ତମେ ଗାଉଥିଲ ନା, ସେଟା ମେ ହବ ହେଲା। ତ ଆଉ ବାକି ତମର ପଞ୍ଚ ବି ବହୁତ ବଢ଼ିଆ ଥିଲା। ଖାଲି ଗୋଟେ ଜିନିଷ ମାମା ତମେ ମନେ ରଖିବ, ଲାଷ୍ଟ ନୋଟ୍ ଗୁଡ଼ା ନା କ୍ଲିୟର ହେଉନି, ତମେ ମୋ ହିସାବରେ ବୋଧେ ତମେ ବ୍ରେଥ୍ ପାଉନି, ସେଟା ତମେ ସାଙ୍ଗେ ସାଙ୍ଗେ ସାରିକି ନେକ୍ସଟ ଲାଇନ୍କୁ ଯେତେବେଳେ ଯାଉଛ ନା, ସେଟା କ୍ଲିୟର କରିକି ନେକ୍ସଟ ଲାଇନ୍କୁ ଯିବ। ଡେଫିନେଟଲି ଏଇ ଟାଇପ୍ର ଗୀତ ତମ ଭଏସ୍କୁ ବହୁତ ସୁଟ୍ କରେ, ଆଉ ଏଥିରେ ବହୁତ ଡିଫରେଣ୍ଟ ସେଡ୍ସ ବି ଥିଲା ଏ ଗୀତରେ, ପଞ୍ଚେସ୍ ବି ବହୁତ ଭଲ ଥିଲେ, ଆଉ ପିଚିଂ ବି ଥିଲା। ସୋ ଆଜି ମୁଁ ଦେଖୁଛି ସେ ଗଳାରେ ପିଚିଂଟା ବହୁତ କ୍ଲିୟରଲି ଗଲା ଉପରକୁ, ହାଇ ରେଞ୍ଜକୁ ତମେ ବହୁତ ଭଲ ଭାବରେ ଆଜି ନିଭେଇଲ, ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ ମ୍ୟାମ୍। ଆରେ ମୁଁ ଭୁଲିଗଲି କ'ଣ କହିବାକୁ ଚାହୁଁଥିଲି, ଏଇଥିପାଇଁ ଭୁଲିଗଲି ଯେ ମୁଁ ତପୁର ପମିର କଥାବାର୍ତ୍ତା ଶୁଣୁଥିଲି, ଯେ ସୋମ୍ୟା, ମୁଁ ଆକ୍ଚୁଆଲି ରିକଲ୍ କରିବାକୁ ଚେଷ୍ଟା କରୁଥିଲି ଯେ ଲାଷ୍ଟ ଏପିସୋଡ଼ରେ ସୋମ୍ୟା କ'ଣ ଗାଇଥିଲା ଯେଉଁଥିପାଇଁ ସେ ତପୁଠୁ ଗାଳି ଖାଇଥିଲା, ଆଉ ସେଇଟା ବୋଧେ କାମ ଦେଇଛି, ସେଥିପାଇଁ ଆଜି ସେ ଭଲ ଗାଇଲା, ବହୁତ ଭଲ ଗାଇଲା। ତେବେ ଓଡ଼ିଶା, ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଯଦି ସୌମ୍ୟାଠୁ ଆହୁରି ଅଲଗା ଜନର ଗୀତ ଶୁଣିବାକୁ ଚାହୁଁଛନ୍ତି, ତାକୁ ଢେର ସାରା ଭୋଟ୍ କରନ୍ତୁ ଆଉ ସେଭ୍ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ସୌମ୍ୟା। ଏବେ ଯେଉଁ ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସୁଛନ୍ତି, ସେ ନଟ୍ ଓନ୍ଲି ସିମ୍ପଲ ବଟ୍ ସାଧା, ସେ ହେଉଛନ୍ତି ଆମ ସ୍ୱିଟ୍ ଏଞ୍ଜେଲ ଅନୁରାଧା। ତେବେ ରିଅଲ ଲାଇଫ୍ରେ ଓଡ଼ିଶାର ମାନଚିତ୍ର ରୁଟି ଆକାରରେ ସେ ଦେଖାନ୍ତି, ବଟ୍ ଏଠିକି ଆସିଲେ ହେଇଛନ୍ତି ଏକଦମ ସ୍ୱିଟ୍, ଆଣ୍ଡ ଜଜେସ୍ମାନଙ୍କୁ କାଫି ଇମ୍ପ୍ରେସ୍ କରିଛନ୍ତି। କିନ୍ତୁ ଆଜି ଅଛନ୍ତି ଡେଞ୍ଜର ଜୋନ୍ରେ, ଆଜିର ପରଫର୍ମାନ୍ସ ତାଙ୍କୁ ସେଫ୍ କରିବ କି ନାହିଁ ତାକୁ ଦେଖିବାକୁ ହେଲେ ଏବେ ତାଙ୍କୁ ଡାକିବାକୁ ପଡ଼ିବ ଏଇ ମଞ୍ଚକୁ। ସୋ ଲେଟ୍ସ ୱେଲକମ୍ ଅନୁରାଧା। ଆଉ
ପଚାରିବା ତାଙ୍କୁ ତମର ଏଇ ଟ୍ରାନ୍ସଫର୍ମେସନ୍ କେମିତି ଲାଗିଛି। ଗୁଡ୍ଲି ସାର୍, ଅନୁରାଧା ଆଜି ଗୋଟେ ଡିଫରେଣ୍ଟ ଆଟେମ୍ପ୍ଟ ନେଇଛି, ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଗୀତ ଗାଇଛି, ତ ଆପଣଙ୍କୁ କେମିତି ଲାଗିଲା ତା ଗୀତ? ଅନୁରାଧାର ଆଜି ଏ ଯେଉଁ ପ୍ୟାଟର୍ଣ୍ଣଟା ଚେଞ୍ଜ କରିକି ସେ ଗାଇଲା ଗୋଟେ ଡିଫରେଣ୍ଟ ଜନର ଗୀତ, ମୋତେ ବହୁତ ଭଲ ଲାଗିଲା ଫାର୍ଷ୍ଟ ଅଫ୍ ଅଲ୍। କିନ୍ତୁ ଅନୁରାଧା ବେଟା ଆଉ କହିବି ଯେ ଏଇ ଗୀତର ଆଟିଟ୍ୟୁଡ୍ ବହୁତ ଲ୍ୟାକ୍ କରୁଥିଲା, ଆହୁରି ଦରକାର। ଏଇଟା ବୋଧେ ଅରିଜିନାଲି ଅଲିଶା ଚିନ୍ନୟ ଗାଇଛନ୍ତି ନୁହେଁ କି? ମୁଁ ଜଷ୍ଟ କହିବା କଥା ନୁହେଁ, ବଟ୍ ଷ୍ଟିଲ୍ କହୁଛି ଏଇ ଗୀତଟା ଅନୁରାଧା ପଡ଼ୁଆଲ ଗାଇଲେ କେମିତି ଲାଗିବ, ମୋତେ ସେମିତି ଲାଗିଲା ବେଟା। ତ ମୁଁ ଚାହିଁବି ଯେ ଏଇଟା ଅଲିଶା ଚିନ୍ନୟ କିମ୍ବା ଆଶା ଭୋସଲେ, ତାଙ୍କର ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ଥାଏ ସିଙ୍ଗିଙ୍ଗ ପ୍ୟାଟର୍ନର, ସେଇଟା ମୁଁ ଚାହିଁବି ଯେ ଡେଫିନେଟଲି ଅନୁରାଧା ଟ୍ରାଏ କରୁ ନେକ୍ସଟ ଟାଇମ୍ ଯଦି ସେ ଆସୁଛି ଆଗକୁ ଗାଇବା ପାଇଁ। ମୁଁ ଟିକେ ଗୁଡ୍ଲି ସାର୍ଙ୍କଠୁ ଡିଫର କରିବାକୁ ଚାହିଁବି, ଯଦି ଅଲଗା ଜୋନ୍ର ଆମେ କହୁଛୁ ପାର୍ଟିସିପେଣ୍ଟମାନଙ୍କୁ ଗୀତ ଟ୍ରାଏ କରିବାକୁ, ସୋ ଆମେ ଠିକ୍ ଅଛି ଆଟିଟ୍ୟୁଡ଼୍ଟା ଆଉ ଟିକେ ବଢ଼ିପାରେ, ବଟ୍ ସିଙ୍ଗିଙ୍ଗ ଷ୍ଟାଇଲ୍ଟା ଯାହା ଅଛି, ଭଏସ୍ ଯାହା ଯାହା ଯେମିତି ଅଛି, ସେଇଟାକୁ ତ ଆମେ ଚେଞ୍ଜ କରିପାରିବାନି। ଆଣ୍ଡ ମୁଁ ଡେଫିନେଟଲି ଯେମିତି ଅଲିଶା ଚିନ୍ନୟ ଗାଇଛନ୍ତି, ସୋ ଏଇ ଗୀତଟି ଯଦି ଆଶା ଭୋସଲେଙ୍କୁ ଦିଆହେଇଥାନ୍ତା ସେ ତାଙ୍କ ହିସାବରେ ଗାଇଥାନ୍ତେ, ଓକେ? ଯଦି ଅନୁରାଧା ପଡ଼ୁଆଲଙ୍କୁ ଦିଆହେଇଥାନ୍ତା ସେ ତାଙ୍କ ହିସାବରେ ଗାଇଥାନ୍ତେ। ସୋ ଟୁ କମ୍ପେୟାର ଅଲିଶା ଚିନ୍ନୟଙ୍କର ଭଏସ୍ କାହିଁକି ସେମିତି ହେଲାନି ବୋଲିକି ମୁଁ ସେଇଟାକୁ ଡିଫର କରିବି ଡେଫିନେଟଲି। ସୋ ଅନୁରାଧାର ଆଜି ଗୀତଟା ମୋତେ ଭଲ ଲାଗିଲା, ବହୁତ ହିଁ ଭଲ ଲାଗିଲା ମୋତେ। ଥ୍ୟାଙ୍କ ୟୁ। ଆଉ ରିଗାର୍ଡିଙ୍ଗ ଆଟିଟ୍ୟୁଡ୍, ଆଇ ଥିଙ୍କ୍ ଏଇ ଗୀତରେ ତମ ହିସାବରେ ଯେତିକି ତମ ଆଟିଟ୍ୟୁଡ୍ ଦେଇଛ, ଆଇ ଲାଇକ୍ ଇଟ୍, ଆଇ ରିଏଲି ଲାଇକ୍ ଇଟ୍। ଥ୍ୟାଙ୍କ ୟୁ। ସ୍ପେସିଫିକାଲି ଆଇ ୱୁଡ୍ ସେ, ହଁ, ଗୋଟେ ଜାଗାରେ ତମେ କହିଛ ତୁ ସଦା ହମସେ କରଲେ, ସେଇଟା ସଦା ସଦା ସବୁ ଥିଲା, ତ ଏଇସବୁ ଜାଗାରେ ଟିକେ ୱାର୍ଡ଼ସ୍ ଗୁଡ଼ିକ ଭାବି ଚିନ୍ତିକି କହିବ, ଯାହା କ୍ଲାରିଟି ରହିବା କଥା। ବଟ୍ ସେ ଦୁଇଟା ସେଣ୍ଟେନ୍ସ ମୋତେ ବହୁତ ଭଲ ଲାଗିଲା ଯେତେବେଳେ ତମେ ଗାଉଥିଲ, ଦେଖ ଖପନା ହୋ ନା, ବହୁତ ବଢ଼ିଆ ଲାଗିଲା ସେ ଦୁଇଟା ଲାଇନ୍, ମୋତେ ବହୁତ ଇମ୍ପ୍ରେସିଭ୍ ଲାଗିଲା ଏଣ୍ଟାୟାର ସଙ୍ଗରେ। ଅନ୍ତରାରେ ଯେଉଁ ଯେମିତି ଗୁଡ଼ଲି ସାର୍ କହିଲେ କି ଆଟିଟ୍ୟୁଡ଼୍ ଆଉ ଟିକେ ଆସିବା ଦରକାର ଥିଲା, ଦାଟ୍ ଆଟିଟ୍ୟୁଡ଼୍ ହାଜ୍ ଟୁ କମ୍ ଆଉଟ୍। ଅନୁରାଧା ଆଜି ଗୋଟେ ଡିଫରେଣ୍ଟ କାଇଣ୍ଡର ଗୀତ ଗାଇଛନ୍ତି, ମୁଁ ଆପ୍ରିସିଏଟ୍ କରିବି, କାହିଁକିନା ଆମେ ହିଁ ତମମାନଙ୍କୁ କହୁଛୁ ଯେ ତମେ ଡିଫରେଣ୍ଟ ଟାଇପ୍ର ଗୀତ ରଖ, ସେମ୍ ପ୍ୟାଟର୍ନ ଗୀତ ଗାଓନି, ଆମେ ନିଜେ ହିଁ କହୁଛୁ ତମକୁ। ଏଇଟା ବହୁତ ଭଲ ଜିନିଷ ତମେ ଆଟେମ୍ପ ନେଲ। ଆଉ ଗୋଟେ ଜିନିଷ କହିବି, ଯେତେବେଳେ ଗୋଟେ ସିଙ୍ଗର ଗୋଟେ ଟାଇମ୍ରେ ଭଜନ ଗାଉଛି, ଗୋଟେ ଟାଇମ୍ରେ ରୋମାଣ୍ଟିକ୍ ଗାଉଛି, ଗୋଟେ ଟାଇମ୍ରେ ପେପି ଗାଉଛି, ଗୋଟେ ଟାଇମ୍ରେ ୱେଷ୍ଟର୍ଣ୍ଣ ଗାଉଛି, ଗୋଟେ ଟାଇମ୍ରେ କେବେରେ ଗାଉଛି, ତ ଏଇ ପାଞ୍ଚଟା ଯାକ ଗୀତ ନା ପାଞ୍ଚ ପ୍ରକାର ଶୁଭିବା ଦରକାର। ମୋତେ ଏମିତି ନ ଲାଗୁଛି ମୁଁ ଆଖି ବନ୍ଦ କଲି ଅନୁରାଧାକୁ ଶୁଣିଲି, ସେ ଗୋଟେ ରୋମାଣ୍ଟିକ୍ ଗୀତ ଗାଉଛି, ମୋତେ ଭଜନପୁରୀ ଶୁଭିଲା, ଏମିତି ଟୋଟାଲ୍ ନୁହେଁ। ପାଞ୍ଚଟା ଯାକ ଗୀତ ପାଞ୍ଚଟା ଭେରାଇଟିର ତମକୁ ୱେ ଅଫ୍ ସିଙ୍ଗିଙ୍ଗ ଦେବାକୁ ପଡ଼ିବ, ବୁଝିପାରୁଛ ତ? ସେଟା ଗୋଟେ ଭର୍ସାଟାଇଲ୍ ସିଙ୍ଗର ସାଇନ୍। ତେବେ ଆମେ ଚାହିଁବୁ ଓଡ଼ିଶାର ସମସ୍ତ ଦର୍ଶକ, ଯେଉଁମାନେ ଖାସ୍ କରି ତମ ଫ୍ୟାନ୍, ଅନୁରାଧାକୁ ବହୁତ ସାରା ଭୋଟ୍ କରନ୍ତୁ, ଆଉ ଏଇ ଡେଞ୍ଜର ଜୋନ୍ରୁ ତାକୁ କାଢି ନିଅନ୍ତୁ। ଆଉ ଅନୁରାଧାଙ୍କୁ ଭୋଟ୍ କରିବା ପାଇଁ ଆପଣ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର SMS କରନ୍ତୁ, ଆଉ ଅନୁରାଧାଙ୍କୁ ବିପୁଳ ପରିମାଣରେ ଭୋଟ୍ କରନ୍ତୁ। ଲିଟିଲ ଗର୍ଲ ସୁଚିସ୍ମିତାଙ୍କ ମୁଣ୍ଡରେ ହେଭି ଟେନସନ୍, କାରଣ ଆଜି ସେ ମେଘ ବରସେଇବେ ଟୁପୁରୁ ଟୁପୁରୁ ପୁଣି ଏଇ ସିଜନ୍ରେ। ଚାଲନ୍ତୁ ଦେଖିବା ସୁଚିସ୍ମିତାଙ୍କୁ, ଲେଟ୍ସ ୱେଲକମ୍ ଅନ୍ ଷ୍ଟେଜ୍ ସୁଚିସ୍ମିତା। ଲିଙ୍ଗି ବାଇଦ
ସମସ୍ତେ ଭଲ ଗାଉଛନ୍ତି, ବୋଧେ ଭଲସେ ପ୍ରିପେୟାର ହେଇକି ଆସିଛନ୍ତି ଡେଞ୍ଜର ଜୋନ୍ରେ ଥିଲେ ବୋଲି, ସେଇଟା ମୁଁ ଦେଖିପାରୁଛି। ସୁଚିସ୍ମିତା ବହୁତ ଭଲ ଗାଇଲା। ସୁଚିସ୍ମିତାଙ୍କର ଗୋଟିଏ କଥା ମୁଁ ସତରେ ବହୁତ ଭଲ ଲାଗେ ମୋତେ କହିବାକୁ ଚାହିଁବି, ତା'ର କ୍ଲାରିଟି ଅଫ୍ ପ୍ରୋନାନ୍ସିଏସନ୍, ୱାର୍ଡ଼ସ୍ ଗୁଡ଼ିକ ପୁରା ଦାନା ଦାନା ଶୁଭାଯାଏ, ଗୋଟା ଗୋଟା ଶୁଭାଯାଏ, ଆଉ ସେଇଟା ଗୋଟେ ସିଙ୍ଗର ପାଇଁ ନିହାତି ଦରକାର। ଆଉ ଗୀତଟା ତମେ ବହୁତ ହି ବଢ଼ିଆ ଗୀତ ଆଜି ଆମକୁ ଗାଇକି ଶୁଣେଇଲ, ବହୁତ ସୁନ୍ଦର ଭାବରେ ଗାଇଲ ବି। ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ମ୍ୟାମ୍। ପୁରୁଣା ଗୀତ ଗାଇଛି ଆଉ ବହୁତ ଭଲ ଗାଇଛି, ମୁଁ ଭାବୁଛି ବୋଧେ ମାନେ ଶୀତ ଦିନରେ ଲଘୁଚାପିକି ବର୍ଷା ହେଇଯିବ। ବହୁତ ବଢ଼ିଆ ଗାଇଛି ଆଉ ୱାର୍ଡ଼ିଂସ୍ ବି ଏକଦମ୍ କ୍ଲିୟର, ଆଉ ସେ ବୁଝିକିରି ବହୁତ ମାନେ କ'ଣ କହନ୍ତି ମାନେ ଗୀତଟାକୁ ବୁଝିକି ଗାଇକି ଯେଉଁ ଫିଲ୍ ସେ ଦେଇଛି ନା, ସେଇଟା ସେଥିପାଇଁ ବେଶୀ ଭଲ କରି ଫୁଟୁଛି ଗୀତଟା, ବହୁତ ବଢ଼ିଆ ଲାଗିଲା। ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍। ବଟ୍ ଏନିୱେଜ୍ ସୁଚିସ୍ମିତା, ଜଜେସ୍ ମାନେ ବହୁତ ଖୁସି ଅଛନ୍ତି, ଆଉ ଆମେ ଚାହିଁବୁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ଯେଉଁମାନେ ଖାସ୍ କରି ସୁଚିସ୍ମିତାର ପରଫର୍ମାନ୍ସକୁ ବହୁତ ହି ପସନ୍ଦ କରନ୍ତି, ତାକୁ ବହୁତ ସାରା ଭୋଟ୍ କରନ୍ତୁ ଆଉ ଡେଞ୍ଜର ଜୋନ୍ରୁ ସେଭ୍ କରନ୍ତୁ। ସୁଚିସ୍ମିତା ଥ୍ୟାଙ୍କ ୟୁ ଭେରି ମଚ୍। ଥ୍ୟାଙ୍କ ୟୁ। ରକ୍ଷାର ରୋହନ ଆଟିଚ୍ୟୁଡ଼ ବିଷୟରେ ବେଶୀ କିଛି ନ କହିବା ଭଲ, କିନ୍ତୁ ତାଙ୍କ ପରଫର୍ମାନ୍ସକୁ ସବୁଠାରୁ ଅଧିକ ୱେଟ୍ ମୁଁ କରିଛି। ସୋ ଲେଟ୍ସ ୱେଲକମ୍ ରୋହନ। ଆଜି ଡେଞ୍ଜର ଜୋନ୍ ପାଇଁ କେମିତି ଲାଗିଲା ଆପଣଙ୍କୁ? ମୁଁ ଭାବୁଛି ଏହା ଆଗ ଏପିସୋଡ଼ରେ ତୁମେ ଯାହା ଗାଇଥିଲ ନା, ଏହାଠୁ ବେଟର ଗାଇଥିଲ, ଆଉ ଟିକେ ଭଲ ହେଇପାରିଥାନ୍ତା। ପଞ୍ଚ ଠିକ୍ ଥିଲା କିନ୍ତୁ ଆଉ ଟିକେ ମୋତେ କେଉଁ ଜାଗାରେ ଟିକେ ଅଭାବ ଲାଗିଲା, ବୋଧେ ଏକ୍ସପ୍ରେସନ୍ ଟିକେ କମ୍ ଲାଗିଲା ମାମା, ଆଉ ଟିକେ ଭଲ ହେଇପାରିଥାନ୍ତା ନା। ଯେତେ ଯେତେ ଆଗକୁ ତୁମେ ଯାଉଛ ନା, ଆହୁରି ଇମ୍ପ୍ରୁଭ୍ କର ନିଜକୁ, ଆହୁରି ଭଲ ହେଇପାରିଥାନ୍ତା, ମୋର ବହୁତ ଏକ୍ସପେକ୍ଟେସନ୍ ତୁମ ଉପରେ ଅଛି। ମୋତେ ଲାଗୁଥିଲା ଆଜି ଓଭରଅଲ୍ ଏଭ୍ରିଥିଙ୍ଗ ମ୍ୟୁଜିକ୍ ଆଣ୍ଡ ରୋହନର ପରଫର୍ମାନ୍ସ ମୋତେ ବହୁତ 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 ଲାଉଡ଼ ଲାଗିଲା। ମେ ବି ମୋର ଶୁଣିବାରେ ସେଇଟା ମୋତେ ସେମିତି ଫିଲ୍ ହେଲା, ମୋତେ ସେଇଥିପାଇଁ ଲାଗିଲା ଯେମିତି ରୋହନ ଯେଉଁ ପର୍ଟିକୁଲାର ନୋଟ୍ରେ ରହିବା ଦରକାର, ଷ୍ଟେ କରିବା ଦରକାର, ଏବେ କାଳେ ଭାସିଯିବ, ଏବେ କାଳେ ଭାସିଯିବ, ସେମିତି ମୋତେ ଲାଗିଲା ରୋହନ। ମୋତେ ଲାଗୁଥିଲା ତୁମେ ଚିଲଉଥିଲ, ବୁଝିପାରୁଛ ମୋ କଥାଟା? ରୋହନ ହଁ, ମୁଁ ତୁମ ସାଙ୍ଗରେ କଥା ହେଉଛି, କ'ଣ କହିଲି? ମୁଁ ଚିଲେଇଦେଲି ଅଧିକ। ଆଚ୍ଛା, ଚିଲେଇଦେଲୁ ଅଧିକ। ଗୀତଟା କ'ଣ ହେଲା, ଗାଇକି ନ ରହିକି ମୋତେ ଲାଗିଲା ଯେ ବେଶୀ ତମେ ଚିଲଉଛ, ସେଇ ଜିନିଷଟାକୁ କଣ୍ଟ୍ରୋଲ କରିବ। ଓକେ ରୋହନ,
डेंजर जोन रो टॉप 12 को जो नेक्स्ट स्टेप टा अछि आज्ञा ता पे जो परफॉर्मेंस दरकार आज्ञा टिके कमी गला टिके थैंक यू सो मच जजेस रोहन जजेस कहिले जे तमे बहुत भलो परफॉर्मर आमे मध्ये अग्री करूछु कारण तुम परफॉर्मेंस सब ही रॉकिंग थाए तेब ओडिशा जदि ए रॉक स्टार को आप चाहते डेंजर जोन रु सेफ करिया पई ताले बहुत सारा वोट करंतु एंड ताकु सेफ करंतु प्लीज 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 वोट फॉर मी ताकु भलो लगे क्लासिकल और रोमांटिक गीत गाया को हेले आज ए मंच से कोन गीत गाउछंती एनी गेस लोरिया किछि गेस करि परछो बिल्कुल भी गेस कर एकदम ब्लैंक बेटर टू वॉच ऑन स्टेज लेट्स वेलकम ऑन स्टेज अन्यतमा पहाड़ से पारी पापा पापा जहार गारा रे पापा गागा गागा ऐ ना मन थीला भूली गली पापा पापा गागा सासा ऐ ना मन थीला भूली गली पानी पानी जाने का चाहे उसे तो प्रिय पमी मैडम अन्यतमा बहुत ही कॉन्फिडेंट अच्छे जे जजेस इम्प्रेस हेथिबे मु इम्प्रेस हे थांती आउर इम्प्रेस हे थांती जदी अन्यतमा केवल गीत उपरे कंसंट्रेट करी थांता कोरस पार्टा को छाड़ी दे थांता जहाँ भी तुम्हें कोरस रो भी करिलो ना से जिनस गुडा को तुम्हें जेतेले मेन गीत गाउछ काई करिलो से गीत सेमती काम कोन हैला सेतिर प्रॉब्लम टा तुम्हें जेतेले गाउथिलो मेन गीतटा जहाँ जिबा कथा से कोरस पार्टा जितेबले करलो तमर सुर सब जगार खसी गला कोरस पार्ट गोटे लोकर जॉब खाली सिंगल गीत गाइबा गोटे सिंगर जॉब तो अलग अलग जॉब हो जाऊँ तो प्रॉब्लम हूँ ये दुटा जक एका सागे कले कौन हो
ଆମେ ଭାବିବା ଯେ କେମିତି କୋରସ୍ ସାରିକି ଆମେ ସିଙ୍ଗଲ୍କୁ ଆସିବା, କେମିତି ସିଙ୍ଗଲ୍ ସାରିକି ଆମେ କୋରସ୍କୁ ଯିବା, ଆମର ମାଇଣ୍ଡଟା ସେଇଠି ରହିଲା, କାଳେ ଖସିଯିବ କି କୋରସ୍ ପାର୍ଟ ଆମେ କରିପାରିବିନି କି ଭୁଲ ହେଇଯିବ କି ସିଙ୍ଗଲ୍ ପାର୍ଟଟା କରିପାରିବି କି ନାହିଁ, ସେ ଯେଉଁ ଦୁଇଟା ଜିନିଷ କେବେ ଦୁଇଟା ଜିନିଷ ଆମେ ବାଲାନ୍ସ କରିପାରିବାନି। ମାନେ ଆଜିର ଷ୍ଟେଜ୍ରେ ଏଇ ଟାଇମ୍ରେ ଡେଞ୍ଜରସ୍ ଜୋନ୍ରେ ଥାଇକି ଟପ୍ ଟ୍ୱେଲ୍ଭକୁ ଯିବା ଯେଉଁ ଜର୍ଣ୍ଣିଟା, ଏଇ ଡିସିସନ୍ଟା ନେବା ଗୋଟେ ରିସ୍କ ହେଇଯିବ ନୁହେଁ କି, ଯେ ମୁଁ ଦୁଇଟା ଯାକ ଗୀତ ଗାଇକି ଜଜେସ୍ମାନଙ୍କୁ ଇମ୍ପ୍ରେସ୍ କରିବି, କାଳେ ଭଲ ଶୁଭିବ କି? ତ ମୋତେ ସେଇଟା ଠିକ୍ ଲାଗିଲାନି। ଅନ୍ୟତମା ଯଦି ଖାଲି ଗୀତଟାକୁ ଗାଇଥାନ୍ତା ପ୍ରପର୍ଲି, ହୁଏତ ଗୀତଟା ଭଲ ଆମେମାନେ ଏନ୍ଜୟ କରିଥାନ୍ତୁ। କିନ୍ତୁ କୋରସ୍ ଯେଉଁଟା ତପୁ ପମି ଦୁଇ ଜଣ ଯାକ କହିଲେ, କୋରସ୍ ଗୋଟେ ଗ୍ରୁପ୍ର କାମ, ଯେଉଁମାନେ କୋରସ୍ ଗାଆନ୍ତି ତାକୁ ଦୁଇଟା ଯାକ ମିଶାଇକି ବାଲାନ୍ସ କରି ଗାଇବା ପାଇଁ ସେତିକି ସାଧନା ଦରକାର। ଥ୍ୟାଙ୍କ ୟୁ ସୋ ମଚ୍ ଜଜେସ୍। ଓଡ଼ିଶାରେ ଯେତେ ଜଣ ଭିୟର୍ସ ଅଛନ୍ତି, ଖାସ କରି ଭଏସ୍ ଅଫ୍ ଓଡ଼ିଶା ଜୁନିୟର୍ରେ ଆମ ଜୁନିୟର୍ ଅନ୍ୟତମର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ଅନ୍ୟତମକୁ ବହୁତ ସାରା ଭୋଟ୍ କରନ୍ତୁ, ଆଉ ଡେଞ୍ଜର ଜୋନ୍ରୁ ସେଫ୍ କରନ୍ତୁ। ଆଉ କୁହନି, ମୁଁ ଜାଣିଗଲି, ମାନେ ସବୁବେଳେ ସେ ଚୁପ୍ ରୁହନ୍ତି, ଜମା ହସନ୍ତିନି, କିନ୍ତୁ ନିଜ ଗୀତ ଯେତେବେଳେ ସେ ଗାଆନ୍ତି ଜଜେସ୍ ମାନେ ଆମର ବହୁତ ହସନ୍ତି। ଲେଟ୍ସ ୱେଲକମ୍ ଚିରାଗ ଦେବ। ଲେଜେଣ୍ଡ୍ରୀ ସିଙ୍ଗର ଶ୍ରୀ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଆଜି ଡେଞ୍ଜର ଜୋନ୍ରେ ତୁମେ ଆଟେମ୍ପ୍ଟ ନେଇଛ, ସେ ଆଟେମ୍ପ୍ଟ ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
तबे जजेस को पचारिबा ए अटेम्प्ट तमरो केते सक्सेसफुल हेइ छे मोरे कथा बे जाऊ छी मु तपु मैडम गुल्ली सर पोमे मैडम के छी आं छी अच्छा रिश्वत आसी गला अने कमेंट सुने पूर्व आगे दे दबो नै କହନ୍ତି ଗଣେଶଙ୍କର ସ୍ଟାଚ୍ୟୁ ମୂର୍ତ୍ତି ଯଦି ତୁମେ ଗିଫ୍ଟ ପାଅ ସେଇଟା ବହୁତ ଶୁଭ ସୋ ତ ଥ୍ୟାଙ୍କ ୟୁ ଚିରାଗଦୀପ ଥ୍ୟାଙ୍କ ୟୁ ସୋ ମଚ୍ ସୋ ଷ୍ଟାର୍ଟ କରିବା ପମି ମ୍ୟାଡ଼ାମ୍ ଚିରାଗଦୀପ ଏଇ ଗୀତରେ କେବଳ ମେନ୍ ସିଙ୍ଗର ଭାବରେ ଗୀତଟା ଯାଇନି ମାନେ ୟା ସାଙ୍ଗରେ ପୁରା କୋରସ୍ କୋ ସିଙ୍ଗର ଭରପୁର ମଝି ମଝିରେ ସେମାନେ ପୁରା ଗାଇଛନ୍ତି ଗୀତକୁ ପୁରା ପୁରା ଭରାପୁରା କରିଛନ୍ତି ଏଇ ଗୀତର କମ୍ପୋଜିସନ୍ ହିଁ ସେଇଆ ଅଛି ଆଉ ତୁମେ କେବଳ ସୋଲୋ ସିଙ୍ଗିଂ କରିଛ କେତୋଟି ଜାଗାରେ ଯାହା ମାନେ ଦରକାର ପଡ଼େ ଯେଉଁ ଜାଗାରେ ତା ସାଙ୍ଗରେ କୋ ସିଙ୍ଗର ଦରକାର ପଡ଼େ ଯେଉଁ ଲାଇନ୍ଟା ତାକୁ ହାରମୋନାଇଜ୍ କରିବ ସିଙ୍କ୍ରୋନାଇଜ୍ କରିବ ତା ସାଙ୍ଗରେ ଯିବ ସେ ଲାଇନ୍ ଗୁଡ଼ିକ ବହୁତ ଗ୍ୟାପ୍ ଗୁଡ଼ିକ ରହିଯାଉଥିଲା ଏମିତି ନୁହଁ କି ଗୀତଟା ସେଇ ଜାଗାରେ ଖରାପ ଲାଗୁଥିଲା ତୁମେ ଗାଇଲା ବେଳକୁ ବଟ୍ ସେଇଟା ଡିମାଣ୍ଡ କରୁଥିଲା ତ ମୋତେ ଲାଗୁଛି ଏ ଗୀତରେ ଯଦି ତା ସାଙ୍ଗରେ କୋରସ୍ ଯଦି ତୁମକୁ ସପୋର୍ଟ କରିଥାନ୍ତା ଗୀତର ଚାର୍ମ ଆହୁରି ବଢ଼ିଯାଇଥାନ୍ତା ଚିରାଗଦୀପ ମୋତେ ବହୁତ ଭଲ ଲାଗିଲା ଥ୍ୟାଙ୍କ ୟୁ ସାର୍ ବହୁତ ବଢ଼ିଆ ଲାଗିଲା କୋରସ୍ ବିଷୟରେ ଯଦି ଆମେ କଥା ହେବା ମୁଁ ଖାଲି ଏ କଥା କହିବି ଯେ କୋରସ୍ ତ ନାହିଁ ଆମ ପାଖରେ ତ ୱିଦାଉଟ୍ ଦ ବ୍ୟାକିଂ ଭୋକାଲ୍ସ ଚିରାଗଦୀପ ଯେତିକି ଗାଇଲା ବହୁତ ଭଲ ଗାଇଲା ଥ୍ୟାଙ୍କ ୟୁ ସାର୍ ଗୋଟେ ଜିନିଷ କହିବି ଯେ ଏ ଗୀତର ଯେଉଁ ଅନ୍ତରା ଥିଲା ନା ବହୁତ ପିଚ୍ ଥିଲା ଆଉ ସେ ତାର ଡେପ୍ଥ ବହୁତ ବଢ଼ିଆ ସେ ବହୁତ ଭଲରେ ସେଟା ନିଭେଇଲା ଆମକୁ ଲାଗିବ ଯେ କାଳେ ଖସିଯିବ କି ଟିକେ ତଳ ତଳେ ରହିଯିବ ନୋଟ୍ଟା ସେଇ ଜାଗାକୁ ପହଞ୍ଚିବନି ତାର ସେମିତି ନାହିଁ କିନ୍ତୁ ଗୋଟେ ଜିନିଷ ମୋତେ ଟିକେ ଲ୍ୟାକ୍ ଲାଗେ ସବୁବେଳେ ଯେ ଆଉ ଟିକେ ସଫ୍ଟ ହେଇପାରିଥାନ୍ତା ଟିକେ ତେବେ ଆପଣ ଯଦି ଏତେ ଖୁସି ଅଛନ୍ତି ଆଉ ଏମିତି ଆହୁରି ବହୁତ ଭଲ ଭଲ ଗୀତ ଶୁଣିବାକୁ ଚାହୁଁଛନ୍ତି ଚିରାଗଦୀପ ଭଏସ୍ରୁ ତାହେଲେ ତାକୁ ଭୋଟ୍ କରିବାକୁ ଭୁଲନ୍ତୁନି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର୍ SMS କରନ୍ତୁ ଆଉ ଭୋଟ୍ କରନ୍ତୁ ଆମର ଯିଏ ନେକ୍ସଟ କଣ୍ଟେଷ୍ଟେଣ୍ଟ ସେ ଗୁଡ଼ଲି ସାର୍ଙ୍କର ଫେଭରେଟ୍ ଆଉ ଗୁଡ଼ଲି ସାର୍ ତାକୁ ଆଇପଡ୍ ଦେବା ପରେ ସେ ଗାଁରେ ଏକଦମ ହେଇଯାଇଛି ଷ୍ଟାର୍ କିନ୍ତୁ ତାପରେ ବି ଏବେ ସେ ଅଛି ଡେଞ୍ଜର ଜୋନ୍ରେ ଦେଖିବା ଆଜିର ପରଫର୍ମାନ୍ସ ତାକୁ ଡେଞ୍ଜର ଜୋନ୍ରୁ ସେଭ୍ କରୁଛି ନା ଏଇ ମଞ୍ଚରେ ତାର ଏଇଟା ଶେଷ ପରଫର୍ମାନ୍ସ ହେଉଛି ଲେଟ୍ସ ୱେଲକମ୍ ଭାଶିଷ ଆଖି ସାଥେ ଆଖି ଦେବେ ବି ସୀତା ରେ ହୋ
ସେ ଯେଉଁଟା ଆଜି ଗାଇଲା ମୋତେ ଭଲ ଲାଗିଲା ଫାର୍ଷ୍ଟ କଥା ସେକେଣ୍ଡ କଥା ଖୁସି ଲାଗିଲା ଡିଫରେଣ୍ଟ ପ୍ୟାଟର୍ନରେ ଗୀତ ଗୋଟେ ଟ୍ରାଏ କଲା ସେଟା ବି ଭଲ ଲାଗିଲା ତ ମୁଁ ଚାହିଁବି ଯେ ସେ ଆହୁରି ଭଲ ଭଲ ଗୀତ ଗାଉ ଥ୍ୟାଙ୍କ ୟୁ ଭାଶିଷର ଏ ନୂଆ ଟ୍ରାନ୍ସଫର୍ମେସନ୍ ମୋତେ ବହୁତ ଭଲ ଲାଗିଲା ଥ୍ୟାଙ୍କ ୟୁ ଗଡ୍ ବ୍ଲେସ୍ ୟୁ ଥ୍ୟାଙ୍କ ୟୁ ଆଉ ଦେଖିବା କ'ଣ ହେଉଛି ଭାଶିଷ ଯେତେବେଳେ ନୂଆ ଆସିଥିଲା ତାପରେ ଗୀତର କିଛି ଷ୍ଟକ୍ ବି ନଥିଲା ନାଇଁ ବହୁତ କମ୍ ଷ୍ଟକ୍ସ ଥିଲା ଆଉ ଯାହା ହଉ ଗୁଡ଼ଲି ସାର୍ ଯେଉଁ ଆଇପଡ଼୍ ଥିଲେ ତା'ର ତୁମେ ମାନେ ଭଲ ତାକୁ ୟୁଟିଲାଇଜ୍ କରିଛ ମୋତେ ବହୁତ ଖୁସି ଲାଗିଲା ଆଉ ଧୀରେ ଧୀରେ ତୁମେ ଏମିତି ଆଗକୁ ଆହୁରି ଯାଅ ଆଉ ଆହୁରି ଭେରିଏସନ୍ ଦିଅ ବହୁତ ଭଲ ସେଇଟା କାହିଁକିନା ତୁମେ ଏବେ ହିଁ ସେ ଭେରିଏସନ୍ଟା ଦିଅ ଏବେଠୁ ହିଁ ଷ୍ଟାର୍ଟ କର ତୁମର ଜର୍ନି ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୋ ମଚ୍ ଜଜେସ୍ ଭାଶିଷ ଜଜେସ୍ ମାନେ ବହୁତ ପସନ୍ଦ କରିଛନ୍ତି ଏଇ ଯେଉଁ ଚେଞ୍ଜ ତୁମେ କରିଛ ନିଜ କମ୍ଫର୍ଟ ଜୋନ୍ରୁ ବାହାରି ତେବେ ଓଡ଼ିଶାରେ ବହୁତ ସାରା ଭିୟର୍ସ ଅଛନ୍ତି ଯେଉଁମାନେ ତୁମର ଅଲରେଡ଼ି ଫ୍ୟାନ୍ ହେଇସାରିଛନ୍ତି ଅଲରେଡ଼ି ତୁମ ଗାଁରେ ତ ତୁମେ ଷ୍ଟାର୍ ହେଇସାରିଛ ଏବେ ଗାଁକୁ ଛାଡ଼ି ଅଲଗା ଜାଗାରେ ବି ତୁମେ ଷ୍ଟାର୍ ହେଇସାରିଛ ଆଉ ମୁଁ ଚାହିଁବି ସେଇମାନେ ଯେଉଁମାନେ ଭାଶିଷକୁ ଏତେ ଭଲ ପାଉଛନ୍ତି ଡେଞ୍ଜର ଜୋନ୍ରୁ ତାକୁ ସେଫ୍ କରନ୍ତୁ ଆଉ ଢେର ସାରା ଭୋଟ୍ କରନ୍ତୁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ କରିଛି ଯେ ଆପଣ ମୋତେ ବହୁତ ସଂଖ୍ୟାରେ ଭୋଟ୍ ଦେଇକରି ଭାରତ ଓଡ଼ିଶା ଜୁନିୟର କରନ୍ତୁ ତେବେ ସେଇ ମୁହୂର୍ତ୍ତ ଆସିସାରିଛି ଯେଉଁ ମୁହୂର୍ତ୍ତକୁ ଆମେ ସମସ୍ତେ ବହୁତ ହି ହେଟ୍ କରୁ ବଟ୍ କ'ଣ କରିବା ଶୋର ଫର୍ମାଟ୍ ହିଁ ଅଛି ଏଲିମିନେସନ୍ ହେବା ତ ନିହାତି ଦରକାର ତେବେ ଆଜି ଅଛନ୍ତି ଆଠ ଜଣ ପ୍ରତିଯୋଗୀ ଯେଉଁମାନେ କି ଡେଞ୍ଜର ଜୋନ୍ରେ ଥାଇ ପରଫର୍ମ କଲେ ନିଜର ବେଷ୍ଟ କିନ୍ତୁ ସେମାନଙ୍କ ମଧ୍ୟରୁ ଚାରି ଜଣ ହେଇଯିବେ ଏଲିମିନେଟ୍ ଆଉ ବାକି ଚାରି ଜଣ ଜଏନ୍ କରିବେ ଆମ ଟପ୍ 12 ଗ୍ରୁପ୍କୁ ତେବେ କେଉଁ ଚାରି ଜଣ ହେବେ ଏଲିମିନେଟ୍ ଆଣ୍ଡ କେଉଁ ଚାରି ଜଣଙ୍କୁ ମିଳିବ ନେକ୍ସଟ ରାଉଣ୍ଡରେ ଏଣ୍ଟ୍ରି ଜାଣିବା କିନ୍ତୁ ତା ପୂର୍ବରୁ ମଞ୍ଚକୁ ଇନ୍ଭାଇଟ୍ କରିବି ସେହି ଆଠ ଜଣ ପ୍ରତିଯୋଗୀଙ୍କୁ ଯିଏ ଆଜି ଏହି ମଞ୍ଚରେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ଆପଣମାନଙ୍କ ଭୋଟ୍ ଆସି ଆମ ହାତରେ ପହଞ୍ଚି ଯାଇଛି ଏହି ଭୋଟ୍ ସହିତ ଜଜେସ୍ମାନଙ୍କର ବି ମାର୍କସ୍ ଏମାନଙ୍କୁ ସେଭ୍ କରିବ ତେବେ ଡେରି ନକରି ଚାଲନ୍ତୁ ଆମେ ଜଜେସ୍ମାନଙ୍କ ପାଖକୁ ଯିବା ଏବଂ ଏହି ଭୋଟ୍ ଗୁଡ଼ିକ ଦେଇଦେବା ତାପରେ ଦେଖିବା କିଏ ରହୁଛନ୍ତି ସେଫ୍ ଜୋନ୍ରେ ଆଉ କିଏ ଆମକୁ ଏଇ ମଞ୍ଚରୁ ଆଜି ଅଲବିଦା କହିଯାଉଛନ୍ତି ଯେଉଁ ଚାରି ଜଣ ଆମକୁ ଆଜି ଛାଡ଼ିକି ଯିବେ ସୋ ମୁଁ ଦୁଇ ଦୁଇ ଜଣଙ୍କୁ ଡାକୁଛି ଜଣଙ୍କୁ ସେଫ୍ କରିବି ଜଣଙ୍କୁ ଏଲିମିନେଟ୍ କରିବି ମୁଁ ଷ୍ଟାର୍ଟ କରୁଛି ୱିଥ୍ ଚିରାଗ ଦୀପ ଆଣ୍ଡ ସୁଚିସ୍ମିତା ଚିରାଗ ଦୀପ ୟୋର୍ ସେଫ୍ ସୌମ୍ୟା ଆଣ୍ଡ ଅନ୍ୟତମା ସୌମ୍ୟା ତମେ ରହୁଛ ଅନ୍ୟତମା ଗଡ୍ ବ୍ଲେସ୍ ୟୁ ତୁମେ ବହୁତ ଭଲ ଗାଅ କିନ୍ତୁ ଆଜି ଏଇଟା ତୁମର ଶେଷ ଦିନ ସତ୍ୟ ସାର୍ଥକ ଆଣ୍ଡ ଅନୁରାଧା ଯିଏ ଆଜି ଆମକୁ ଏ ମଞ୍ଚ ଛାଡ଼ିକି ଯିବ ସିଏ ହେଲା ଅନୁରାଧା ଭାଶିଷ ରୋହନ ଅନଫର୍ଚୁନେଟଲି ମୁଁ ତ କେବେ ବି କହିନି ଯେ ମୋ ତରଫରୁ ତୁମ ମାର୍କସ୍ କେବେ କମିଥିବ ଅଡ଼ିଏନ୍ସ ତରଫରୁ ମାର୍କ କମିଯାଇଛି ବାଟା ଆଉ ଏଇଟା ତୁମର ଲାଷ୍ଟ ଜର୍ନି ୟୁ ଆର୍ ନଟ୍ ସେଫ୍ ଭାଶିଷ ତୁମେ ସେଫ୍ ଅଛ ଯଦି ମୁଁ ଭାଶିଷକୁ ଆଉ କାହା ସାଙ୍ଗେ କମ୍ପେୟାର କରିଥାନ୍ତି ତାହେଲେ ହୁଏତ ଭାଶିଷ ଭଲ ହେଇପାରିଥାନ୍ତା ମେ ବି ମେ ନଟ୍ ବି କିନ୍ତୁ ଯଦି ମୁଁ ରୋହନ ସାଙ୍ଗରେ କମ୍ପେୟାର କରିବି ମୁଁ କେବେ ବି କହିବିନି ଯେ ଭାଶିଷ ଆଗକୁ ଯିବା କଥା ମୁଁ କହିବି ରୋହନ ଆଗକୁ ଯିବା କଥା ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରରେ ଆମେ ପାଇସାରିଛୁ ଟପ୍ 12 କଣ୍ଟେଷ୍ଟେଣ୍ଟ ଯିଏ ଏବେ ପରଫର୍ମ କରିବେ ଆପଣଙ୍କ ପାଇଁ ଆପଣଙ୍କ ମନ ଜିତିବା ପାଇଁ ତେବେ ଚାଲନ୍ତୁ ଭେଟିବା ସେହି 12 ଜଣଙ୍କୁ ଯିଏ ଆପଣଙ୍କୁ କରିବେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଟପ୍ 12 ରେଡି ଷ୍ଟେଡି କମ୍ ବାପରେ ଷ୍ଟେଜ୍ ଏକଦମ ଭରାପୁରା ହେଇଯାଇଛି
नेक्स्ट एपिसोड आप देखा पाइबे आमर टफ 12 कंटेस्टेंट को यही मंच में आपण मानी परफॉर्म करुवर तेज विश्वजीत मत लगुच नेक्स्ट एपिसोड रु बहुत सारा एंटरटेनमेंट बहुत सारा भल भल गीत जूनियर उस्ताद मैंने नहीं आसबे आपण अनमोल बॉयज ऑफ ओडिशा जूनियर टिल देन टेक केयर एंड वेट फॉर आवर नेक्स्ट एपिसोड। अनमोल वॉइस ऑफ ओडिशा जूनियर।